सोना सोना पानी सोना सोना पानी बिना परिचया सुनान साजानी गाई तीरे लेकी राखा राज कमोही मोही मोही पाद सुदूर सारानी मधुर नाती आमाई ये लगी सोना सोना पानी सोना सोना पानी बिना परिचया सुनान साजानी गाई तीरे लेकी राखा राज कमोही मोही मोही पाद सुदूर सारानी आलो सुनी पारुछ तापरे तापरी हाँ मन ध्यान दे सुनुछ त हाँ सुनिছি हाँ हो विजय सेनापति पूजता तमारा जन्मदाति सारी साधे चंसी मारा श्रेष्ठ पुत्र नाम मकन माया उदय नगर अति भाषा निकाल हासिरी प्रकाश दौबारी तब परिचय गुमान मोहिनी भाषा देवेंद्र गीते सोनई शिवानी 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 पागल मुन सारानी सुनिला तो आत्म परिचय हाँ इबे वर्तमान दबा तब परिचय मो परिचय हाँ मो परिचय नहीं कि तुम कौन करी बुझी हेलो ये हाँ जेते बेले देह देह को देखा देखि हिची हाँ तमे जदि तुम परिचय ना दबा हम्म, मु जदि मो परिचय ना देबी ताहे चिन्हा परिचय हबा कि मिति ओ ये कथा हाँ हाँ सुन कह मोची अच्छा उदयनगर उदयनगर महाराज विजय सिंह महाराज विजय सेनक मुख्य सेनानायक ओ पृथ्वीराजंकर हाँ हाँ एकमात्र अलियल कन्या नाम मोर कौन तनुप्रभा आम उदयनगर हम्म, आम मुख्य सेनानायक हाँ पृथ्वीराजंकर हाँ एकमात्र अड़ियल कन्या नाम तुम कौन तनुप्रभा बहुत दिन पर आज तुमको देखी हाँ हेलो हाँ बहुत दिन पर आज तुमको देखी আমার দেখাইছি हाँ মোর মনে পড়ুনি মনে পড়ুনি নাই আলো মনে বা পড়িব কেতিবিলি কোন বাজে সেটা অনেক দিন তলর কথা অতীতর কথা বহুত পুরোনা কথা পিলাদিনর কথা ছুয়াদিনর কথা যে সময়ের কথা কি আম দেহরে কপড়া নথিলা সমস্তে নঙ্গলা হই বুলিଥିଲେ সেই সময়ের কথা
ହଁ ତମେ ତ ଏଡିଓ ଦେଖିଲ ହଁ ହଁ ହେଲା ଦେହିତ ଦେହିତ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ ବର୍ତ୍ତମାନ ମୁଁ ଯାଉଛି ମରି ରାସ୍ତାରେ ଏଇ କଣ ଏମିତି ଚାଲିଯିବ ନାଇଁ ଲେଟ୍ ହେଇଯିବି ଶୁଣ ତ ଏଇ ରସିକା ହେ ରସିକା ତନ୍ମୟ ହଁ ସମସ୍ତେ ମୋତେ ତନ୍ମୟ ବୋଲି ଡାକନ୍ତି ତନ୍ମୟ ମୋ ମାତା ପିତା ତଥା এই ରାଜ୍ୟର ସମସ୍ତ ଜନପ୍ରଜା ମୋତେ ତନ୍ମୟ ବୋଲି ଡାକନ୍ତି ତନ୍ମୟ ହଁ ହଁ, ଭଲ ଲାଗେ କାହିଁକି ମୁଁ ତମକୁ ହଁ ରସିକା ବୋଲି ଡାକିବି ଆରେ ହଁ ତମେ କେତେବେଳେ ମୋ ରସିକି ଆପଣ ଦେଖିଲେଣି କହିଲେ ଦେଖି ଏଇ ହଁ ତମକୁ ଯେତେବେଳେ ଦେଖିଛି ନା ଆଚ୍ଛା ଏଇ ମନ ତମ ମନ ଏଇ ପଞ୍ଚ ପ୍ରାଣ ତମ ପଞ୍ଚ ପ୍ରାଣ ତମର ସେଇ ପାଦ ତଳେ ହଁ ଅର୍ପିତ କରିସାରିଛି କଣ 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 କହିଲ ଏ ହଁ ସେତେବେଳଠୁ ନା କଣ ମୁଁ ନା ହଁ ତମକୁ ରାଗିବନି ନାଇଁ ଅଭିମାନ କରିବନି ନାଇଁ ମୁଁ ନା ହଁ ତମକୁ ଖାଇବ ସତ କୁହ ତ ମୁଁ ନା ହଁ ତମକୁ ଆଚ୍ଛା ଭଲ ପାଉଛି ଆହାରେ ଭଗବାନ ତମ ମତେ ଭଲ ପାଉଛ ଆଚ୍ଛା କହିଲେ ନାଇଁ କେତେ ଭଲ ପାଉଛ ଭଲ ପାଇବାକୁ କେତେ ଆଲୋ ହଁ ଭଲ ଯଦି ପାଉଛ କହିବନି ତ ମତେ କେତେ ଭଲ ପାଉଛ ବୋଲି ହଁ କୁହ ଫୁଲ ଯେମିତି ଫୁଲ ଯେମିତି ଭରକୁ ଭଲ ପାଏ ଭରକୁ ଭଲ ପାଏ ଆକାଶ ଯେମିତି ଆକାଶ ଯେମିତି ଜହ୍ନକୁ ଭଲ ପାଏ ଜହ୍ନକୁ ଭଲ ପାଏ ହୁଁ ଇଲୋ ବୋଲ ପ୍ରେମର ପୂଜାଣୀ କବିତା ଗାଇବା ଆରମ୍ଭ କରିଦେଲାଣି ଫୁଲ ଯେମିତି ଭରକୁ ଭଲ ପାଏ ହୁଁ ଆକାଶ ଯେମିତି ଜହ୍ନକୁ ଭଲ ପାଏ ହଁ ପୁଡ଼ ଯେମିତି ମଇଁଷିକୁ ଗାଈ ଯେମିତି ବଳଦକୁ ଭେଣ୍ଡି ଯେମିତି ଜହ୍ନିକୁ ଏ ମୁଁ ପ୍ରେମ ସହିତ ଭେଣ୍ଡି ଆଉ ଜହ୍ନିକୁ କାହିଁକି ତୁଳନା କରୁଛ ଆରେ ହଁ ତମ ପ୍ରେମ ହେଇसे ଆସି ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ ମୁଁ ଏକାଣିଆ ପ୍ରେମ କରୁନି ଆଉ ସତତିକା ପ୍ରେମ କରିଛ ହଁ ସତରି ସତରେ ତାହେଲେ ତମ ପ୍ରେମ କେଦାର ଗୁରୁଠୁ ମଧ୍ୟ ଅଧିକା ଅଧିକା ଲେଲା ପର୍ବଠୁ ମଧ୍ୟ ଅଧିକା ଅଧିକା କଣ ହୁଁ ମତେ ଯିବା ପାଇଁ ଦିଅ ନାଲ ଜମା ଛାଡ଼ିବିନି ଆସ ଧର ଏ ରସିକା ଆଲେ କଣ ହେଇଗଲ ଏ ରସିକ ଆଲେ କୁହ ନାଲ ଏ ମୋରା ରସିକା ବୀରା ପ୍ରେମରେ ପଡ଼ିଲି ତୁମ କରଣି ଜରା
ଜାଣିଛ ହଁ ତମେ କାହିଁକି ମନା କରୁଛ ନାଇଁ ତମ ଉପରେ ଯାଇକି ଅଚାଳି ନାଇଁ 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 ସେମିତି ନୁହେଁ ଯେ ଆଉ କେମିତି ଏ କହ ଜାଣିଛ କଣ ଲୋ ମୁଁ ନା ହଁ ତମ ପ୍ରେମରେ ପାଗିଲି ହେଇଯାଇଛି ପାଗିଳି ହେଇଯାଇଛ ହଁ ଆଉ କଣ ଆଣିନ ହଁ ପାଗିଲି ପାଗିଳି ହେଇଛ ହଁ ଆରେ ହୁଁ ତମେ ଯଦି ପାଗିଳି ହେଇଛ ତାହେଲେ ଏଠି କଣ କରୁଛ କଣ ହେଲା ଯେ ହଁ କଣ ହେଲା ଯାଉନ ଖଲିଆ ଡାକ୍ତରଖାନାରେ ଚିକିତ୍ସା କରିବ ମିଶନରେ ଏ କଣ ତମେ ତମର ବୈଦ୍ୟରାଜ କଣ ହେଲା ବୈଦ୍ୟରାଜ ମୁଁ ହଁ ତୁମର ହଁ ନାଇଁ ଲୋ ହୁଁ ନାଇଁ ଦେଖିଛି ଦେଖିଛ ହଁ ତମ ସେ ଘଷିବାଟା ଘଷିବାଟା ଦେଖିଛ ହଁ ରେ ଭୁପେଶ କେତେବେଳେ ଏ ମୋ ଘଷା ଘୁଷି ଦେଖିଦେଲାଣି ଏ ହଁ ଆଉ ଜାଣିଛୁ କଣ ଲୋ ମନା ହଁ ତମକୁ ଦେବା ପାଇଁ ଗୋଟେ ଜିନିଷ ଆଣିଛି ଜିନିଷ ଆଣିଛ ହଁ ଦେବାକୁ ଯାଇଥିଲ ହଁ ଆଣିଛ ହଁ ଆଣିଛି ଦବ ହଁ ଦେବୁ ଦିଅ ନବ ଆଉ ଦିଅ ହଉ ଠିକ ଅଛି ହଁ ହଉ ଓ হাসি দৌড়ি হ্যাঁ হাসি দৌড়ি বর্ণমালা কি মালা বর্ণমালা আহা বর্ণমালা আরে হ্যাঁ তম ঝিও পিলাମାନଙ୍କ ପାଇଁ এটা বর্ণমালা ହେଇପାରେ কিন্তু ଆମ ପୁଅ ପିଲାମାନଙ୍କ ପାଇଁ এটা ফাঁসি দৌড়ি মধ্যে কম না বুঝিপারছ ଏ কহ ଜାଣିଛ কোন লো ମନା হ্যাঁ ତମ ଗଳାରେ কোন ଏ ବର୍ଣ୍ଣମାଲା ଦେଇ আচ্ছা ଶିଖର ଦିନ ସଂସାର କରିବି ওহো সংসার করিব ହଁ আরে ମୋ ସାଂସାରିକ ଜୀବନ ଯାପନ କରିବା ନାହିଁ ହେଲା ତ ଏ କଣ ଭଲ ପାଉନି ନାଇଁ ପାଗଲି ହେଇଛି ମୋ ପ୍ରେମେ ଆଜି ତୁମାରା ଆମେ ବିକିବା ପ୍ରେମର ଜୁଆର ପାଗଲି ହେଇଛି ମୋ ପ୍ରେମେ ଆଜି ତୁମାରା ଆଲୋ ହୁଁ ମୁଁ ତମକୁ ହାତ ଧରି ଅନୁରୋଧ କରୁଛି ନା ମୋତେ ଯିବା ପାଇଁ ତମକୁ ଜମାର ଛାଡ଼ିବି ଛାଡ଼ିବନି ହଁ ମୁଁ ଯିବି ତ ତମର ସହିତ ଯିବି ଆଲୋ ହଁ ତମେ ସତରେ ମୋତେ ଭଲ ପାଉଛ ବହୁତ ଭଲ ପାଉଛି ମୁଁ ସେ ପ୍ରେମ ବିଷୟରେ କିଛି ଜାଣିନି ହଁ ଆଉ ତୁମେ ସେ ତୁମ ପ୍ରେମ ସମ୍ବନ୍ଧରେ ଶୁଣିବା ପାଇଁ ଚେଷ୍ଟା ମଧ୍ୟ କର ନା ଭଲ ପାଉନି ନାଇଁ ସତ କହୁଛ ଆରେ ହଁ ସତ କହୁଛି ମୁଁ ତୁମକୁ ବହୁତ ଭଲ ପାଏ ବହୁତ ଭଲ ପାଅ ହୁଁ ସତରେ ଭଲ ପାଅ ରୂପସୀ ରୂପମୟୀ ଶୁଣାଲୋ ଚାନ୍ଦମୟୀ
রূপসী রূপময়ী সোনালো চাঁদময়ী তো প্রেম ডোরে মতে বন্ধনা ইয়া বুঝা আয়ু তুল হুয়ানা ইয়া বুঝা আয়ু তুল হুয়ানা कौन है अरे তুমি হেলা বলে পচারছ कौन है जी কোন নহি মি সেই কথা কও না कौन है আলে মতে ଯିବା ପାଇଁ দিଅ না ए କଣ ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ହଁ ତମର ସହିତ ଆଚ୍ଛା ମତେ ହଁ ନେଇକି ଯାଅ ଆରେ ହେଇ ଦେଖୁ ନା ये ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ ତା ହାତରେ ମୋ ହାତକୁ ଛାନ୍ତି ଘରକୁ ନେଇକି ଯିବି ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ କେତେ କ'ଣ ଅଘଟଣ ଘଟି ଯାଉଛି କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି ଦିନେ ଦିନେ ତ କିଛି କହିବନି ମାସେ 1.5 ମାସ 2 ମାସ ଗଲା ପରେ କହିବ ହଁ ଏ ତନ୍ମୟ ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ ହଁ ତନ୍ମୟ ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ ହଁ ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା ବାଧ୍ୟ ଆରେ ହଁ ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିଛ ମୁଣ୍ଡର ଭୂତ ବାହା ହବ ବାଧ୍ୟ ବାହା ହେବା ପାଇଁ ବାଧ୍ୟ ଆଉ ଯେତେବେଳେ ବାହା ହେଇଯିବି ତା ନଖରାମି ଦେଖିବା ଆରମ୍ଭ କରିଦେବ ତା ଫୁଟାଣି ମାରିବା ଆରମ୍ଭ କରିଦେବ କହିବ କି ଏ ଆଜି ମତେ ଏଇଟା ଆଣି ଦିଅ କାଲି ମତେ ସେଇଟା ଆଣି ଦିଅ ତା ପରଦିନ ଏଇଟା ଆଣି ଦିଅ ଆଣିକି ଦେବା ପାଇଁ ପଡ଼ିବ ନାରୀ ମାୟା ବଡ଼ ବିଚିତ୍ର ଆରେ ହଁ ନାରୀ ମାୟା ବଡ଼ ବିଚିତ୍ର ଯିଏ ଫସିଛି ସିଏ ନେଇଛି ଆଉ କ'ଣ କହିବି ବୋଧେ ବର୍ତ୍ତମାନ ମୋ ପାଳି ଏମିତି ଚାଲିବ 2-4 ମାସ ପୁଣି ଥରେ କହିବ ଏ ତନ୍ମୟ ତାହେଲେ ମୋତେ ହାତ ଧରି ଘରକୁ ନେଇ ଆସିଲ ହଁ ତନ୍ମୟ ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ ଆଉ ବାହା ମଧ୍ୟ ହେଲ ଏଥର ଆସ ନା ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ 2 ଜଣ ମିଶି ମୁଁ କହିବି କ'ଣ ହେଇଛି ତମର ଆରେ ହାତ ଧରି ନେବା ପାଇଁ କହିଲେ ହାତ ଧରି ନେଇକି ଆସିବି ବାହାର ପାଇଁ କହିଲେ ବାହା ମଧ୍ୟ ହେଲି
ହାତରେ ଶଙ୍ଖା ମଥାରେ ସିନ୍ଦୁର ଗଳାରେ ଫାସି ଦଉଡ଼ି ନା ଗଳାରେ ଫାସି ଦଉଡ଼ି ନୁହଁ ମଙ୍ଗଳସୂତ୍ର ହଁ ହଁ ମଙ୍ଗଳସୂତ୍ର ଆଲୋ ହଁ ମଙ୍ଗଳସୂତ୍ର ଜଣେ ସଧବା ନାରୀକୁ ଯାହା ଦେବା କଥା ସେଇଆକୁ ଦେଲି ହାତରେ ଶଙ୍ଖା ମଥାରେ ସିନ୍ଦୁର ଗଳାରେ ମଙ୍ଗଳସୂତ୍ର ଆଉ କଣ ଦରକାର ଲୋ କିଏ କହୁଛନ୍ତି ହାତ ନୂଆ ତା ମତେ ହାତ ଧରି ଘରକୁ ନେଇ ଆସିଲା ଆଉ ବାହା ମଧ୍ୟ ହେଲା ଏଥର ଆସ ନା ଏହି ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା କଣଟା ହବ ଲୋ କଣଟା ହବ ପିଲା ଛୁଆ ଜନ୍ମ ହଁ ଏ ହେ ତମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ନେଇକି ମୋ ହାତରେ ଧରେଇ ଦବ ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ ଆଲେ ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ କଣ ହେଲା ତମେ ନ ଜାଣି ନ ଶୁଣି ମୋ ସହିତ ଘର ସଂସାର ପାଇଁ ସ୍ୱପ୍ନ ଦେଖୁଛ ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କୁ ନମନୀୟ ଗୁଣ ବୋଲି ଜାଣିଛ କଣ ବୋଲି ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ମୁଁ ବି ତମର ସହିତ ଯିବି ଆଉ କଣ କରିବ ଜପିବି କଣଟା ଜମିବ କଣଟା ହଁ ହରେ କୃଷ୍ଣ आनंदे गवार हरि बोला बोल हरि बोल राधे आओ हुला हुली कई छान लो हरि बोला हुला हुली जते दूर जाए गोहत्या ब्रह्म हत्या पाप छाड़ी न पलाए एमाने मो सकाल उठाजी मो मुंडर भेजा खाइसले कैसे लोग रहते हैं सेही कथा पर मु मध्ये कहूची एमान कर किछि काम नै खाली कोन जानि छथि खाली हळेबार काम आउ किछि जानि नहंती अले तमना सतरे मो सेते दिबो हां सतरे जप करिबो जप करिबो ना मो जपटा भंग करिबो लो भंग करिबी हां हां मो हे जीव ऋषि विश्वामित्र आउ तने हे जीव स्वर्गर अप्सरी उर्वशी खाली ताता थी लाजा शर्मा बोली किछि अछि ना घर छाड़ दे पळे आइछ घर छाड़ दी घरे छाड़ दैछ तमरी पाई मो पाई हां हे भगवान अले मते जीवन पाई दियो नालो कहि पर जमर छाड़ीबिनी मु जीवित तमर सहित जीवी मो सहित जीव हां सतरे तनलो प्रेम जादू तुला जाना प्रीति डरे न बंधना मन नाही मोर जमा जा फेरी आशा करना प्रेम जादू तुला जाना प्रीति डरे न बंधना मन नाही मोर जमा जा फेरी आशा करना निज कदी तुझे लना देवेंद्र भावना Pati rupa mohi, sunada tanda mohi, pati rupa mohi.
ଗୁନ୍ଦି କି ଦେଖୁନାଲ ତମ ଅପା ପୁଣି ମତେ ଭଲ ପାଉଛନ୍ତି। ଏଇଟା ତ ଭଲ କଥା। ଆରେ ହଁ ଭଲ ପାଇବା ଭଲ କଥା ନୁହଁ, ମୁଁ ଭୁଲ କଥା ବୋଲି କହୁନିଲ, ଆଉ କଣ? ଭଲ କଥା ଯେ ହଁ ହେଲେ ତମ ଅପା ମତେ ଯୋଉ ପ୍ରକାରେ ଭଲ ପାଉଛନ୍ତି ସେଇଟା ଭଲ କଥା ନୁହଁ। ଆମ ବାପା ପୁଣି କୋଉ ପ୍ରକାର ଭଲ ପାଉଛନ୍ତି କି? କହିବି କହୁନ। ଏ ହଁ କେତେବେଳେ ନା ସେ ମୋ ପଛପଟୁ ଧରି ପକଉଛନ୍ତି, ଏ ମା ଆଉ କେତେବେଳେ ଆଗ ପଟୁ ଧରି ପକଉଛନ୍ତି, ଆଲୋ ଆଲୋ। ଆଉ ବେଳେ ବେଳେ ତ ମୋ ମୁହଁରେ ତାଙ୍କ ମୁହଁଟାକୁ ଲଗେଇ ଦଉଛନ୍ତି। ଏ ଯୁବକ ହଁ ସେଇଟା ପୁଣି ପ୍ରେମ ମ। ୟାକୁ ପ୍ରେମ କହିଲେ ୟାକୁ ପ୍ରେମ କୁହାଯାଏ। ଦରକାର ନାହିଁ ଲ ତାହେଲେ ସେ ତମର ପ୍ରେମକୁ ଆଉ ତମକୁ କଣ ଦରକାର? ମତେ କିଛି ବି ଦରକାର ନାହିଁ। କିଛି ବି ନାହିଁ। ହଁ ସତରେ ତମେ ଖାଲି କହିଦେବ କଣ କହିବୁ? ଏ ଅପା ଏ ଅପା ସେ ଜଣେ ଅଧୀନିଆ ଝଡ଼ଟି, ଉଡ଼ନ୍ତା ଚଢ଼େଇଟି, ଆଜି ଏଠି ତ କାଲି ସେଠି, ତାଙ୍କୁ ତୁମେ ପଥର ଦରନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ କରିକି କହିଦେବ। ଏଇ ସାମାନ୍ୟ କଥା। ଆଲୋ ହଁ ଆଲୋ ଏ ଯୁବକ କହ ସତରେ କଣ କହିଦବୁ? କହିଦିଅ ନଲ। ସତ କହୁଛ? ଆଲୋ ହଁ ଆଲୋ ସତରେ? ଆଲୋ କହିଦିଅ ନଲ। ହଉ ବାବା ହଉ ଠିକ ଅଛି। ହଁ ଆଲେ ଆପା ଆସିଲ ଆସିଲ। କଣ ହେଲା? ସେ ଯୁବକ ପୁଣି ନାଇଁ ନାଇଁ ହଉଛନ୍ତି ଲୋ। ନାଇଁ ନାଇଁ ଅଛନ୍ତି। ହଁ ଆରେ ବୋଲ ମାନେ ହଲେ ଆପା ପ୍ରେମ ନା ତାଙ୍କ ଜୀବନଠୁ ବେଶୀ ଭଲ ପାଉଛି ନା। ସତରେ ହଁ ବେଶୀ ହଁ ତାଙ୍କ ବିନା ମୂର୍ତ୍ତି ବି ବଞ୍ଚି ପାରିବିନି ରେ ସେମିତି। ଏମିତି କଥା। ହଁ ଲୋ କହିଦିଅ। ଠିକ ଅଛି ଲୋ ଆପା। ହଁ କହିଦିଅ। ଏ ଯୁବକ ଏଇପଟେ ଆସିଲ ଆସିଲ। କହ ଆମ ବାପା ପୁଣି ଆମକୁ ବେଶୀ ଭଲ ପାଉଛନ୍ତି। ବେଶୀ ଭଲ ପାଉଛନ୍ତି। ହଁ ହେଲୋ ଏ କଣ? ମୁଁ ତାଙ୍କୁ ବୁଝିବା ପାଇଁ କହିଲି ଆଉ ତମେ ପ୍ରଶଂସା କରୁଛ। ଆମ ବାପା ତମ ଅପା ହଁ ତମ ଇଚ୍ଛା ମୁଁ କଣ ଜାଣିନି। ହେଲୋ ଏ କଣ? ଭଲ କରି ବୁଝିଦିଅ ନାଲୋ ଥରେ। ଏ ଯୁବକ ହଁ ତମେ ଥରେ ବୁଝିକି ଦେଖିଲେ ହବନି କି? ଏଇ କଥା ଏଇ କଥା। ସହଚରିଲ ସହଚରିଲ ঘেনা করবারে মহরি কথা হো ঘেনা করবারে মহরি কথা আরে সহচারী বন্দি শুনে পারছ না সহচারী সহচারী
सरी बुंदी हाँ थरी भल के बुझे दिया नाला ए जुबक हाँ आमे तो आमा बाबू बुझे बुझे थकी पड़लुनी सतरे तबड़ी के बुझौ ना बाबू अले हाँ तमे कहू छ बाबू बाबू आमु एपटे हे गलनी आबू काबूलो माँ अले सतरे हाँ तमर कथा शुणी हाय ल सजनी जाउछे मोर माथा निजा धरि काकु तुमार दिया गो मोर कथाटा दिया गो मोर कथाटा तमर कथा शुणी हाय ल सजनी जाउछे मोर माथा निजा धरि काकु तुमार दिया गो मोर कथाटा दिया गो मोर कथाटा प्रेम जाल पारी बिनी हो प्रेम जाल पारी बिनी प्रेम जाल पारी बिनी बुध मोर बनाता ना कर बारे मोहरी कथा ना कर बारे मोहरी कथा सह चलिलो ना कर बारे मोहरी कथा ଭଲ କଣ नहीं ହଉ ଠିକ ଅଛି ମୁଁ ତୁମକୁ ବାଧ୍ୟ କରିବିନି ମୁଁ ଫେରି ଯାଉଛି जाओ ना ମୁଁ କଣ କାଖି କି ଧରିଛି ନା କୋଲେଇ କି ଧରିଛି ନା କୋଲାଗତ କରିଛି ଚାଲ ଝୋ ହଉ ଚାଲ ନା ସେଠି ଚାଲ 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 ଯିବା सत्रकने माने चली जीबी ମୁଁ ପତରେ ରାଗିକି ଅଭିମାନ କରିକି ମୁଁ ତ ପ୍ରେମର ପରୀକ୍ଷା କରିଥିଲି କଣ କରିବି ଏଥର ମୋ କଥା ତ ବର୍ତ୍ତମାନ ତନ ଆଉ ରାଜି ହେବିନି କଣ କରି ହବ ହଁ ସହଚରୀ ମାନଙ୍କୁ ଡାକିବି ସେମାନଙ୍କୁ ସାହାଯ୍ୟ ମାଗିବି ଆଉ ସେମାନେ ହିଁ ମୋତେ ସାହାଯ୍ୟ କରିବେ ଠିକ କଥା अले सहचरी बुंदी अले ये सुना नालो अले झरा झरा नालो अले असर नालो अरे हाँ हाँ हैं हाँ हाँ लब हाँ लो ये नहीं लब पैसा मांगी वाले पैसा सती कितनी गु 500 कौन ना पैसा पैसा हाँ अरे हाँ
तुमने मते लांच मागुच आउ नहीं तो अरे एने मो पाखरे नहीं लो नहीं हाँ हबनी अरे देखो ना लो तो पते कही दियो तो हबनी हाँ 70 मो पाखरे नहीं देखु ना देखिबी हाँ देखिबा ପାଇଁ ପଡିବ हाँ हाँ कुटी कौड़ीटे ମଧ୍ୟ ନାହିଁ लो नहीं ଆଜି ଦିନକର ଉଧାରି ଥାଉ ନା लो ई हाँ उधारी नहीं तो खाना पैसा देले खाइबा ଏମାନେ ମୋ ମୁଣ୍ଡର ଭେଜ ଖାଇଦେବେ ଆଲୋ ସତରେ କହିଦେବନି ଧନ୍ୟରେ କଳିଯୁଗର ନାରୀ ମୁଁ ଏକକୁ ତୁମେ ଚାରି ହଉ ନ କହିଲି ନାଇଁ ए नानी ई बाबू लाजू छे आई लव यू कहले नहीं हेता हाँ ତାହାର ଆରେ କଣ ହେଲା ପ୍ରେମର ପରୀକ୍ଷା କରିଥିଲି ନା ଭଲ କରୁଛ ହୁଁ ବିଶ୍ୱାସ ହଉନି ବିଶ୍ୱାସ ହଉନି ଡౌରିକୁ ଯାଇ ପଚାରେ ହଁ କଣ ହେଲା ଆଲୋ ହଁ ଆଲୋ ମୁଁ ପ୍ରେମର ପରୀକ୍ଷା କରିଥିଲି ସତା ସତରେ? କରୁଥିଲି ହଁ ବିଶ୍ୱାସ ହଉନି ବିଶ୍ୱାସ ହଉନି ସନ୍ଦେହ ଲାଗୁଛି ହଁ हाँ तुम झील जड़ी तो सन्देह करवा अभ्यास सन्देह करें तुम्हें केवे कौन कौ पुरुष को पिला को तुम कौन विश्वास कर तुम वर्तमान भविष्य भविष्य अतीत एमती चली जीव सीना कि भी विश्वास करबनी ହଉ ହଉ ହେଲା हाँ ମୋ ହାତରେ ହାତ ରଖି କହ ତ ମତେ କେତେ ଭଲ ପାଅ ए कथा ହଁ हाँ आना तनल अरे मो तुम हाथ पर हाथ दे कथा तो अच्छी ना मो तुमको केवे भी भूलेबी हैला तो हाँ अरे आ कौन संदेह अच्छी ନାଇଁ नहीं ना अच्छी कहना ନାଇଁ सतरे नहीं ସତରେ हाँ अरे ହଁ मिलनर तिथिटा आछिल ଗାଇ ଯିବା मो भाबुछि कौन करिबा बोली କଣ କରିବା हाँ ଆଜି କିଛି କରିବାନି कहीं की जे ନାଇଁ तनल ନାଇଁ ନା ए मधुर मिलन आसीछि आलो प्रियतमा ए मधुर मिलन आसीछि आलो प्रियतमा ये मना जमा बुझे ना सहरा बयस अंगे मिसा गो मन होइना मधुर मिलनासी प्रियतमा मधुर मिलनासी प्रियतमा ये मनो जमाल बुझेना सहला पयसी नयना अंगे मिसा गो मन होइना मधुर मिलनासी प्रियतमा मधुर मिलनासी प्रियतमा ये मनो जमाल बुझेना सहला पयसी नयना अंगे मिसा गो मन होइना तनल तुम्हें फूल हेले मोह भी भमाना जीवनी के
না কুমানি ললনা তুম প্রেমে বন্ধা লোসনা বলনা দেবেন্দ্র মনো তরে রসনা সহলা বয়সী নীলনয়না অঙ্গে মিশাগো মনময়না মধুর মীনাসী আলো প্রিয়তমা মধুর মীনাসী আলো প্রিয়তমা কেমন জমায় বুঝে না সহলা বয়সী নীলনয়না অঙ্গে মিশাগো মনময়না समय अतिबाहित होगा पाई बसिलानी ହଁ ତ मते जीवा ପାଇଁ ପଡିବ ଆସନ୍ତାକାଲି ଆସିବ ଆଲେ ହଁ ଆସନ୍ତା କାଲି ମୁଁ ପୁଣି ଥରେ ଆସିବି ଏଇ ପୁଷ୍ପଜନାକୁ ତମକୁ ସାକ୍ଷାତ କରିବା ପାଇଁ କଥା ଦିଅ ମତେ ଆଲେ କଥା ଦେଲିଲ ହଉ ଠିକ ଅଛି ହଁ ହଉ আরে বল মানে ହଁ আজি না মামা সপনার রাজা পাই যাইছিল ହ୍ୟାଲୋ ପା ହେଲେ ମୋତେ ନା କଥା ଦେଇଛନ୍ତି ସେ ପୁଣି ଥରେ ଏ ଭବନକୁ ଆସିବେ ସତରେ ହଁ ଲୁସନାତି ହେଲେ ବୋଇଲ ମାନେ ହ୍ୟାଲୋ ଦେଖ ଆଜି ତ ବେଶୀ ସମୟ ହେଇଗଲାଣି ହଁ ହଁ ଚାଲ ଏଥର ଘରକୁ ଯିବା ନହେଲେ ବାପା ରାଗିବେ ଲୋ ହଁ ଚାଲ ଯିବା ଚାଲ ଲୋ ଚାଲ ଚାଲ ଚାଲ